15 April 1912 ସମୟ ରାତି 12ଟା। ବିଶ୍ୱର ସବୁଠୁ ବଡ଼ ଆଉ ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ୍ ବୁଡ଼ିଯାଏ ଆଉ ସେଥିରେ ପ୍ରାଣ ହରାନ୍ତି 1500ରୁ ଅଧିକ ଯାତ୍ରୀ। ଏହି ଦୁର୍ଘଟଣାକୁ ଆଜି ବି କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ସେହି ସମୟର ସବୁଠୁ ଅଧିକ ସୁରକ୍ଷିତ ଜାହାଜ ଭାବେ ତିଆରି ହୋଇଥିଲା ଟାଇଟାନିକ୍। ଏହି ଜାହାଜରେ ଥିଲା ଡବଲ ବଟମ୍ ହଲ୍ ଏବଂ ଏହି ବଟମ୍ ହଲ୍ରେ ଥିଲା 16ଟି କମ୍ପାର୍ଟମେଣ୍ଟ, ଯାହା ଜାହାଜକୁ ସୁରକ୍ଷା ଦେବାକୁ ଯଥେଷ୍ଟ ଥିଲା। କିନ୍ତୁ କେବେ ବି ନ ବୁଡ଼ିବାକୁ କଳ୍ପନା କରାଯାଉଥିବା ଜାହାଜ ବୁଡ଼ିଲା କେମିତି? କ୍ୟାପ୍ଟେନ୍‌ଙ୍କ ତ୍ରୁଟି ଯୋଗୁଁ ଏହା ବୁଡ଼ିଥିଲା କି? ଜାହାଜ ବୁଡ଼ିବା ବେଳେ ପାଖରେ ଆଉ କିଛି ଛୋଟ ଜାହାଜ ଥିଲା କି? ଯଦି ଥିଲା ତେବେ ତାହା ଟାଇଟାନିକ୍‌କୁ କାହିଁକି ବଞ୍ଚାଇ ପାରିନଥିଲା? ଏସବୁ ଏବେ ବି ରହସ୍ୟମୟ ଘଟଣା ହୋଇ ରହିଛି ଏବଂ ଏହାକୁ ନେଇ ଆଜି ମଧ୍ୟ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଆସନ୍ତୁ ଆଜି ଟାଇଟାନିକ୍‌ର କିଛି ରହସ୍ୟମୟ ତଥ୍ୟ ଉପରୁ ପରଦା ହଟାଇବା। ସତରେ ଟାଇଟାନିକ୍ ବୁଡ଼ିବା ପଛର କ'ଣ ଥିଲା କାରଣ? 10 April 1912 ଟାଇଟାନିକ୍ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ ଜାହାଜ ଭାବେ ଏହାକୁ ତିଆରି କରିଥିଲା ହ୍ୱାଇଟ୍ ଷ୍ଟାର୍ ଲାଇନ୍ କମ୍ପାନୀ, ଯାହାର ଭିତର ଦୃଶ୍ୟ ଏକ 5-star ହୋଟେଲଠାରୁ ବି ଢେର ଅଧିକ ଥିଲା। ଜିମ୍, ରେଷ୍ଟୁରାଣ୍ଟ, 2ଟି ବଡ଼ ବଡ଼ ଫୁଟବଲ ପଡ଼ିଆ, ହିଟେଡ୍ ସୁଇମିଂ ପୁଲ୍, ସେଲୁନ୍, ଲାଇବ୍ରେରୀ, ସବୁକିଛି ଏହି ଜାହାଜ ଭିତରେ ରହିଥିଲା, ଯାହାକୁ ତିଆରି କରିବାକୁ ସେହି ସମୟରେ $3 million ଖର୍ଚ୍ଚ ହୋଇଥିଲା ଏବଂ ଏଥିରେ ଥିଲା ଏମିତି ସୁରକ୍ଷା ବ୍ୟବସ୍ଥା ଯାହା କେବେ ନ ବୁଡ଼ିବାର ସମ୍ଭାବନା ଥିଲା। ଏହି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଜାହାଜ କେବେ ନ ବୁଡ଼ିବା ନେଇ ଏକ ଦମ୍ଭ ପ୍ରତିଶ୍ରୁତି ଦେଇଥିଲେ। 10 April 1912 ଏହାର ପ୍ରଥମ ଯାତ୍ରା ଆରମ୍ଭ ହୋଇଥିଲା। ଇଂଲଣ୍ଡରୁ ଆମେରିକାକୁ ଯାତ୍ରା କରୁଥିଲା ଏହି ଜାହାଜ। ଜାହାଜରେ ଥିଲେ ବଡ଼ ବଡ଼ ଶିଳ୍ପପତି, ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍ ତଥା ଧନିକ ଶ୍ରେଣୀୟ ବ୍ୟକ୍ତି। ପ୍ରଥମ ଯାତ୍ରାକୁ ନେଇ ମନରେ ଥିଲା ଅନେକ ଉତ୍ସାହ। ଚଉଦ ଏପ୍ରିଲ 1912 ରାତି ପ୍ରାୟ 11:40, ଜାହାଜର ସ୍ପିଡ୍ ଥିଲା ଘଣ୍ଟା ପ୍ରତି 40 କିମି, ପାଗ ଥିଲା ବେଶ ସ୍ୱଚ୍ଛ। ରାତିର ଅନ୍ଧାରରେ ଆଗକୁ ଆଗକୁ ନିଜ ଲକ୍ଷ୍ୟସ୍ଥଳରେ ମାଡ଼ି ଚାଲିଥିଲା ଟାଇଟାନିକ୍। ଆଗରେ ବରଫର ପାହାଡ଼ ଅଛି ବୋଲି ପୂର୍ବରୁ ତାଙ୍କୁ 6 ଥର ସୂଚନା ଦିଆଯାଇଥିଲେ ମଧ୍ୟ ଏକଥାକୁ ସାଧାରଣ ଭାବେ ଆଡ଼େଇ ଦେଇଥିଲେ ଟାଇଟାନିକ୍ କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ, କାରଣ ମନରେ ବିଶ୍ୱାସ ଥିଲା ଏ ଜାହାଜ କେବେ ବୁଡ଼ିବନି। ଠିକ୍ ଏହି ସମୟରେ ଫ୍ରେଡେରିକ୍ ଫ୍ରିତ୍ ନାମକ ଜଣେ ବ୍ୟକ୍ତି, ଯିଏ ଜାହାଜର ଗତିପଥ ଅନୁଧ୍ୟାନ କରୁଥିଲେ, ସେ ଦେଖିପାରିଲେ କି ଆଗରେ ଏକ ବରଫ ପାହାଡ଼ ଅଛି। ଏହି ସମୟରେ ସେ ବେଲ୍ ବଜାଇ କ୍ୟାପ୍ଟେନ୍ ଏବଂ କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ। ହେଲେ ସେତେବେଳେ ପାଖରେ ଖୁବ୍ କମ୍ ସମୟ ଥିଲା ଆଉ ଜାହାଜର ସ୍ପିଡ୍ ଢେର ଅଧିକ ଥିଲା। ସେତେବେଳେ ଜାହାଜକୁ ବାମ ମୋଡ଼ ନେବା ପାଇଁ କୁହାଯାଇଥିଲା, କିନ୍ତୁ ଭୟରେ ଆତଙ୍କିତ ହୋଇ କ୍ୟାପ୍ଟେନ୍ ଜାହାଜକୁ ବରଫ ପାହାଡ଼ ଆଡ଼କୁ ମୋଡ଼ି ଦେଇଥିଲେ, ଯାହାଫଳରେ ଟାଇଟାନିକ୍ ସେହି ବରଫ ପାହାଡ଼ରେ ପିଟି ହୋଇଥିଲା। ଏବଂ ସବୁଠୁ ସୁରକ୍ଷିତ କୁହାଯାଉଥିବା ୱାଟର ହଲ୍ର 6ଟା କମ୍ପାର୍ଟମେଣ୍ଟରେ ପାଣି ପଶିଯାଇଥିଲା ଏବଂ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଯଥେଷ୍ଟ ପରିମାଣରେ ନଥିଲା। ଟାଇଟାନିକ୍ ଧକ୍କା ବେଳେ ପାଖରେ ଥିଲା କି ଆଉ କିଛି ଜାହାଜ? ଯଦି ଆମେ ଆପଣଙ୍କୁ କହିବୁ ସେଦିନ ଟାଇଟାନିକ୍ର ଦୁର୍ଘଟଣା ବେଳେ ଟାଇଟାନିକ୍ ପାଖାପାଖି ଆହୁରି ମଧ୍ୟ 2ଟି ଜାହାଜ ଥିଲା, ଯାହା ଟାଇଟାନିକ୍ର କିଛି ଲୋକଙ୍କୁ ଉଦ୍ଧାର କରିପାରିଥାନ୍ତା। ଯଦି ଆମେ ଆପଣଙ୍କୁ କହିବୁ ସେଦିନ ଟାଇଟାନିକ୍ର ଦୁର୍ଘଟଣା ବେଳେ ଆହୁରି ମଧ୍ୟ 2ଟି ଜାହାଜ ସେହି ପାଖରେ ଥିଲା, ଯାହା ଟାଇଟାନିକ୍ର କିଛି ଲୋକଙ୍କୁ ଉଦ୍ଧାର କରିପାରିଥାନ୍ତା, ତାହେଲେ ହୁଏତ ଆପଣ ବିଶ୍ୱାସ କରିବେନି, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ।
आरएमएमएस कार्फेथिया नामक गोटे जहाज पाखरे टाइटानिक्र सिग्नाल पहुंचीला, किंतु बचाइबा को आसवा बेले टाइटानिक पूरा बुड़ सारी, कारण टाइटानिक ठारु एहा 137 किमी दूर रे थिला। तेथारे आउ एक जहाज भी उपस्थित थिला, जहार ना थिला एसएस कैलिफोर्निया। से टाइटानिक ठारु मात्र 37 किमी दूर रे थिला, हेले दुर्भाग्यवशतः से तार रेडियो सिग्नल को बंद कर देथिला। सेतिपई टाइटानिक रो कोनोसी सिग्नल ता पाखरे पहुंचि परि नथिला। राती 2टा बेलकु टाइटानिक दुई खंड होई संपूर्ण भावे बुड़ी जाइथिला। विश्वर सबुठ विलासपूर्ण तथा सुरक्षित कहुवा जहाज निजर प्रथम जात्रा रे ही निजर सत्ता हरैला। आ 4 दिन परे घटना को 111 वर्ष होइजिवो। आज मध्य टाइटानिक कथा शुणिले लोकों मनरे एक भयर वातावरण सृष्टि हुए। अर्गस्टी पर।